ମୋର ସାଙ୍ଗମାନଙ୍କୁ ଜୁହାର, ନମସ୍କାର। ପିଲାର ବିକାଶ ପାଇଁ ଆମେ ଯେଉଁ ସ୍ପର୍ଶ କଥା କହିଥିଲେ, ଆସନ୍ତୁ ଆମେ ସେ ବିଷୟରେ ଆହୁରି ଅଧିକ କଥା ହେବା। ସାଙ୍ଗମାନେ ରେଡ଼ି ତ? ଆରେ, କାହିଁକି ରେଡ଼ି ହେବନି? ଏଥିରେ ଆମ ପିଲାଙ୍କର ବିକାଶ କଥା ପଡ଼ିଛି ପରା। ଏହି ଯେଉଁ ଛୁଇଁବାର ଚମତ୍କାରିତା କଥା କହୁଛେ, ଏଇ ଖାଲି ମା ଛୁଇଁବା କଥା ନୁହେଁ। ପିଲାର ସମ୍ପର୍କରେ ରହିଥିବା ସମସ୍ତ ସଦସ୍ୟ, ଯେତିକି ଯେମିତିକି ପିତା, ଜେଜେବାପା, ଜେଜେମା, ମାଉସୀ, ମଉସା, ପିଇସି, ପିଇସା ଏବଂ ଆମ ପଡ଼ିଶାର ସଦସ୍ୟମାନଙ୍କର ସେଇ ସବୁ କାମ କରିବାକୁ ପଡ଼ିବ, ଯେଉଁଟାକି ଜାବୁଡ଼ି ଧରିବା, ପିଲାକୁ ଥାପୁଡ଼ାଇବା, ପିଲାକୁ କିଲାକୁତୁରା କରିବା, ପିଲାକୁ ନିଜ ଦେହରେ ଧରିବା, ପିଲାକୁ ଉପର ତଳ କରିବା। ଚାଲ ମନେ ପକାଇବା, ଏସବୁ କରିବା ଦ୍ୱାରା ପିଲାଙ୍କର କେଉଁ କେଉଁ ଲାଭ ହେଉଛି। ଯେଉଁମାନେ ପିଲାର ଯତ୍ନ ନିଅନ୍ତି, ସେମାନଙ୍କର ବାରମ୍ବାର ଛୁଆଁ ପିଲାକୁ ଜୀବନର ପ୍ରଥମ ଦିନରୁ ବହୁତ ଭଲ ଲାଗୁଥାଏ। ଏକ ନୂତନ ଗବେଷଣା ପ୍ରମାଣିତ କରିଛି ଯେ ପିତାମାତା ତଥା ଯେଉଁମାନେ ପିଲାର ଯତ୍ନ ନେଉଥାନ୍ତି, ସେମାନଙ୍କର ଏଭଳି ଛୁଆଁ ପିଲାଙ୍କର ଶାରୀରିକ ବୃଦ୍ଧି ତ କରିଥାଏ, ଏହା ବ୍ୟତୀତ ପିଲାଙ୍କର ମାନସିକ ବିକାଶ ହୋଇଥାଏ। ପିତାମାତା ତଥା ଯେଉଁମାନେ ପିଲାର ଯତ୍ନ ନେଉଥାନ୍ତି, ସେମାନଙ୍କର ଏହିଭଳି ବ୍ୟବହାର ପିଲାର ବିଶ୍ୱାସ ବଢ଼ାଇବା ସହିତ ମାନସିକ ଚିନ୍ତା କମାଇଥାଏ। ଖାଲି ଏତିକି ନୁହେଁ, ଏହା ପିଲାର ଓଜନ ମଧ୍ୟ ବଢ଼ାଇଥାଏ। ପିଲାଙ୍କ ବୃଦ୍ଧିରେ ଲୋକମାନଙ୍କର ସ୍ପର୍ଶ ଏକ ମୁଖ୍ୟ ଭୂମିକା ରଖୁଛି। ଏହା ପିଲାର ମୁଣ୍ଡ ଏବଂ ଦେହକୁ ସକ୍ରିୟ ରଖିବାରେ ସାହାଯ୍ୟ କରିଥାଏ।